ନିଆରା ଢଙ୍ଗରେ ହୋଲି ପର୍ବ ପାଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମର ଇନ୍ଦିରା ସ୍ମାରକୀ ଯୁବକ ସଂଘ ପକ୍ଷରୁ ଏକ ନିଆରା ଢଙ୍ଗରେ ହୋଲି ପର୍ବ ପାଳିତ ହୋଇଯାଇଛି। କ୍ଲବର ସମସ୍ତ ସଦସ୍ୟ ନାଚ ଗୀତ ରଙ୍ଗରେ ସମୟ ନଷ୍ଟ ନ କରି ତିରୁଣା ସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ ଏବଂ ପରେ ତିରୁଣା ଗ୍ରାମ ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅନାବନା ଘାସଲତାକୁ ସଫା କରିଥିଲେ। ସ୍କୁଲ ପରିସରରେ ଥିବା ସମସ୍ତ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସହିତ ଅନାବନା ଘାସଲତାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ନିରଞ୍ଜନ ମହାନ୍ତି, ସଂଘର ସଭାପତି ରାଜେଶ କୁମାର ବେହୁରା, ସମ୍ପାଦକ ବିକାଶ ରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ଦେବଦତ୍ତ ତ୍ରିପାଠୀ, ସହ ସମ୍ପାଦକ ଶ୍ରୀକାନ୍ତ ସ୍ୱାଇଁ, କାର୍ଯ୍ୟକାରୀ ସମ୍ପାଦକ ସଚିନ ବେହୁରା, କ୍ରୀଡ଼ା ସମ୍ପାଦକ ବାଦଲ ସ୍ୱାଇଁ, ଆଶାଦୀପ ତ୍ରିପାଠୀ ଓ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଜିର ଏହି ପବିତ୍ର ହୋଲି ଉତ୍ସବରେ ଇନ୍ଦିରା ସ୍ମାରକୀ ଯୁବକ ସଂଘ ତିରୁଣା ତଥା ଗୋପବନ୍ଧୁ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ତିରୁଣାର ପୁରାତନ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ଆଜିର ଏହି ହୋଲି ଉତ୍ସବ ପାଳନ କରିଛନ୍ତି। ବିଦ୍ୟାଳୟର ପରିବେଶକୁ ସ୍ୱଚ୍ଛତା ତଥା ପରିଷ୍କାର କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ସେହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତି କରିବା ପାଇଁ ସେମାନେ ମଧ୍ୟ ଆଜି ଏଠି ଶପଥ ନେଇଛନ୍ତି। ତାଙ୍କର କ୍ଲବର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା କରୁଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।